ସୁପ୍ରଭାତ ପିଲାମାନେ, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ଦେଖିବା 66 ପୃଷ୍ଠ ପାଠ 8। ବଡ଼ ଓ ସାନ ସଂଖ୍ୟା ଚିହ୍ନିବା, ତାହେଲେ ଆମେ କେଉଁ ସଂଖ୍ୟାଟା ବଡ଼, କେଉଁ ସଂଖ୍ୟାଟା ସାନ ଆମେ ଚିହ୍ନିବା। ଜଙ୍ଗଲର ରାଜା ହେଉଛି ବାଘ। ବାଘ କ'ଣ କରୁଛି ନା, ତା ରାଜ ପରିଷଦ ମାନଙ୍କୁ ନେଇ ଗୋଟେ ସଭା କରୁଛି, ମାନେ ତାର ମନ୍ତ୍ରୀ, କଟୁଆଳ, ସେନାପତି, ଏମିତି ସବୁ ସଭା ଚାଲିଛି। ହଠାତ୍ ବିଲୁ ଆସି ରାଜାଙ୍କୁ କହିଲେ, ଆଜ୍ଞା ବନ୍ଦରରେ 2 ଜାହାଜ ଆସି ଲାଗିଛି, ସବୁ ଜାହାଜରେ ଆମ ପାଇଁ ଚାଉଳ, ଚିନି, ମକାଗୁଣ୍ଡ, ମାଂସ, ଡାଲି ଓ ପନିପରିବା ଆସିଛି, ଆପଣ ଅନୁମତି ଦେଲେ ଆମେ ସେଥିରୁ ଯାଇ ଜିନିଷ ଖାଲି କରିବୁ। ରାଜା କଥା ଶୁଣି କହିଲେ, ହଁ ଶୁଣ, ତୁମେ ଚାଉଳ, ଚିନି ଇତ୍ୟାଦି ଖାଲି କଲାବେଳେ ଦେଖିବ ଯେ ଯେଉଁ ଜାହାଜରେ ଯେଉଁ ଜିନିଷଟି ଅଧିକ ଅଛି ତାକୁ ପ୍ରଥମେ ଖାଲି କରି ବଡ଼ ଗୋଦାମରେ ରଖିବ, ଆଉ ଅନ୍ୟ ଯେଉଁଗୁଡ଼ା କମ୍ କମ୍ ଯେଉଁ ଜିନିଷ ଅଛି ତାକୁ ସାନ ଗୋଦାମ ଘରେ ରଖିବ। ଏବଂ କେଉଁ ଜିନିଷ ଗୁଡ଼ିକ ପ୍ରଥମେ ଖାଲି ହେବ ତାହାର ଦାୟିତ୍ୱ ମାଙ୍କଡ଼କୁ ଦିଆଗଲା। ଗଧ, ହାତୀ, ଘୋଡ଼ାମାନଙ୍କୁ ଜିନିଷ ବୋହିବାର ଦାୟିତ୍ୱ ଦିଆଗଲା। ସଙ୍ଗେ ସଙ୍ଗେ ମାଙ୍କଡ଼ ଯାଇକି ଜିନିଷ ଗଣିଲା। ଏକ ପ୍ରଥମ ଜାହାଜ 1234 ବସ୍ତା ଚାଉଳ, ଦ୍ୱିତୀୟ ଜାହାଜ 1222 ବସ୍ତା ଚାଉଳ। ତେଣୁ ଏଠି କେଉଁ ଜାହାଜ ଅଧିକ ହେଲା, କେମିତି ଅଧିକ ହେଲା ଦେଖିବା। 1234 ଇଏ ହେଲା 1222। ଦେଖ ଏଇଠି 4 ଅଙ୍କ ଅଛି, ଏଠି ବି 4 ଅଙ୍କ ଅଛି, ତ ଏଙ୍କ ଭିତରେ ବଡ଼ କିଏ ଆମେ ଜାଣିବା କେମିତି। ଆଗ 1000 ଘରକୁ ଦେଖିବା, ଆମେ ଜାଣିଛନ୍ତି ଯେ ଏଇଟା ହେଲା ଏକକ ଘର, ଏଇଟା ଦଶକ ଘର, ଏଇଟା ଶତକ ଘର, ଏଇଟା 1000 ଘର। 1000 ଘରେ ଦୁଇଟା ସାରା ଅଙ୍କ ସମାନ ଅଛନ୍ତି, ଏଠି ବି 1 ଅଛି, ଏଠି ବି 1 ଅଛି। ତାପରେ ଶତକ ଘର, ଏଠି ବି 2 ଅଛି, ଏଠି ବି 2 ଅଛି। ତାପରେ ଦଶକ ଘର, ଏଠି 3 ଅଛି, ଏଠି 2 ଅଛି। ତେଣୁ ଏଇ ଦଶକ ଘର ଅଙ୍କକୁ ଲକ୍ଷ୍ୟ କଲେ ଯେ 3 ବଡ଼ ନା 2 ବଡ଼, ଆମେ ନିଶ୍ଚିତ ରୂପେ ଜାଣିପାରିଲେ ଯେ 3 ହେଉଛି ବଡ଼। ତେଣୁ ଯେହେତୁ 3 ବଡ଼, ତେଣୁ ଏଇ ସଂଖ୍ୟାଟି ନିଶ୍ଚିତ ରୂପେ କ'ଣ ହେବ ନା ତା'ଠାରୁ ବଡ଼ ହେବ। ଏଇଟାକୁ କୁହାଯାଏ ଗ୍ରେଟର ଦ୍ୟାନ୍, ଅର୍ଥାତ୍ ଏଇ ସଂଖ୍ୟାଠାରୁ ଏଇ ସଂଖ୍ୟାଟି ବଡ଼, ତେଣୁ ସେଠି ଗ୍ରେଟର ଦ୍ୟାନ୍ ଚିହ୍ନ ଦିଆଗଲା। ବର୍ତ୍ତମାନ ଆଉ ଗୋଟେ ଦେଖିବା ଯେ ମକାଗୁଣ୍ଡ, ଏଇଟା ହେଉଛି 4230 ବସ୍ତା, କ'ଣ ଲେଖିଲେ 4230। ଏପଟେ ଅଛି ମକାଗୁଣ୍ଡ 5130, ଲେଖିଲେ 5130। ବର୍ତ୍ତମାନ ଏଙ୍କ ଭିତରେ କିଏ ବଡ଼ କିଏ ସାନ ଜାଣିବା, ସେ 1000 ଘରକୁ ଯିବା। ଏଠି ଦେଖ 1000 ଘରେ 4 ଅଛି, କିନ୍ତୁ ଏଠି 1000 ଘରେ 5 ଅଛି, ତେଣୁ 4 ବଡ଼ ନା 5 ବଡ଼, ନା ନିଶ୍ଚିତ ରୂପେ 4 ପରେ 5 ବଡ଼, ତାହେଲେ ଏଇ ସଂଖ୍ୟାଠାରୁ ଏଇ ସଂଖ୍ୟାଟା ବଡ଼, ତେଣୁ ଏଠି ସ୍ମଲର ଦ୍ୟାନ୍, ତାହେଲେ ଇଏ ଏଇ ସଂଖ୍ୟାଠାରୁ ସାନ। ଏଇଭଳି ଭାବେ ଆମେ କ'ଣ କରିବା, ବଡ଼ ସାନ ବାଛିପାରିବୁ। ସେମିତି ଚିନି, ମାଂସ, ଡାଲି, ପନିପରିବା, ଏଠି ସବୁ ସଂଖ୍ୟା ଗୁଡ଼ିକ ଅଛି। ସଙ୍ଗେ ସଙ୍ଗେ ମାଙ୍କଡ଼, ଗଧ, ହାତୀ, ଘୋଡ଼ା, ଅନ୍ୟମାନେ ଜାହାଜ ପାଖକୁ ଗଲେ ମାଙ୍କଡ଼ ଭାବିଲା କେଉଁଠି କେମିତି କେତେ ବସ୍ତା ଅଛି କେମିତି ଜାଣିବ, ସେ ତାର ଦେଖିକି ମୁଁ ଯେମିତି ତୁମକୁ ଶିଖେଇ ଦେଲି ସେମିତି ସେ ଜାଣିପାରିଲା। ବର୍ତ୍ତମାନ ଯେଉଁଟା ଅଧିକ ଥିବ ସେଇଟା ବଡ଼ ଗୋଦାମ ଘରକୁ ଗଲା, ଧର 1234 ଏଇଟା ଅଧିକ ଅଛି ଚାଉଳ, ଇଏ ଯିବ ବଡ଼ ଗୋଦାମ ଘରକୁ। କିନ୍ତୁ ମକାଗୁଣ୍ଡ ଏଠି ଅଛି 5130, ଇଏ ଯିବ ବଡ଼ ଗୋଦାମ ଘରକୁ। କିନ୍ତୁ ଏଇଟା ଯିବ ସାନ ଗୋଦାମ ଘରକୁ, ଇଏ ବି ଯିବ ସାନ ଗୋଦାମ ଘରକୁ। ଏଭଳି ଆମେ ଜାଣିଲେ ଯେ ଆମେ ବଡ଼ ସାନ ଚିହ୍ନି ପାରିଲେ। ଆଚ୍ଛା, ଯେଉଁଠି ଯଦି ଅଙ୍କ ସଂଖ୍ୟା ସମାନ ହୋଇନଥିବ, ଅର୍ଥାତ୍ ଧର ଗୋଟେ ହେଲା 5321 ଆଉ ଗୋଟେ ହେଲା 987, ଏଇଠି ଆମେ କେମିତି ଦେଖିବା ନା ଏଇଠି କେତେଟା ଅଙ୍କ ଅଛି। ଏଇଠି ଦେଖିଲେ ଏଇଠି ମାତ୍ର 3 ଅଙ୍କ ଅଛି, ଏଇଠି କେତେଟା ଅଙ୍କ ଅଛି, ଏଠି 4 ଅଙ୍କ ଅଛି। ତେଣୁ 3 ଅଙ୍କ ଥିବା ସଂଖ୍ୟାଟା କଦାପି ବଡ଼ ହୋଇପାରିବ ନାହିଁ, ଅର୍ଥାତ୍ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼, ତେଣୁ ଏଇଟା ହେଲା ଗ୍ରେଟର ଦେନ୍, ଅର୍ଥାତ୍ 5321। ଅର୍ଥାତ୍ ଏଇଠି କେତେ ଗୁଡ଼ିଏ କ ଖ ଗ 3 ଉତ୍ତର ଦେଇଛି, ଯେ 6430 ଓ 758 ମଧ୍ୟରେ ବଡ଼ ସଂଖ୍ୟାଟି କିଏ, ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ନିଶ୍ଚିତ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟା ବଡ଼। ହେଲା 1000 ଓ 987 ମଧ୍ୟରେ ସାନ ସଂଖ୍ୟାଟି କିଏ, ତାହେଲେ ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତା ନିଶ୍ଚିତ ରୂପେ 987 ହେବ ସାନ। ଏଇଭଳି ଭାବେ ତାକୁ କରିବା। ତାପରେ ଯିବା ଅଭ୍ୟାସ ପଟକୁ, କେଉଁଠି କେଉଁ ଚିହ୍ନ କେମିତି ବ୍ୟବହାର କଲେ ସେଟା ତ ମୁଁ କହିଦେଲି, ଏଠି କିଛି ନାହିଁ, କେଉଁଠି ସ୍ମଲର ଦ୍ୟାନ୍, କେଉଁଠି ଗ୍ରେଟର ଦ୍ୟାନ୍। ତେଣୁ ଆମେ କ'ଣ କରିବା ନା 67, 68, 69 ପୃଷ୍ଠା ରହିଲା ଘର କାମ।
ସତଷଠି ଅଠଷଠି ଅଣସ୍ତରୀ ପୃଷ୍ଠ ଏକୁ କରିସାରିବା ପରେ ଏ ନମ୍ବର 8889551662 ଏ ନମ୍ବରକୁ ପଠାଇବା।